ବିକଶିତ ଗାଁ ବିକଶିତ ଓଡ଼ିଶାରେ ସାଙ୍କସନ୍ ହେଇକି ଆସିଛି ଗୋଟେ କଲ୍ୟାଣ ମଣ୍ଡପ, ହାଟ ଆଉ ମାର୍କେଟ କମ୍ପ୍ଲେକ୍ସ। ମୁଁ ତାକୁ କାର୍ଯ୍ୟକାରୀ ମାନେ କରିବି ବୋଲି ଯେତେବେଳେ ବ୍ଲକକୁ ଜୁଲାଇ ମାନେ 3 ମାସ ଆଗରୁ ମୁଁ ଯାଉଛି, ମାନେ ମ୍ୟାଡ଼ାମ କାମ ହଉନି, କାମ ହଉନି, ନା ହଁ କରିବା କରିବା ଏମିତି ଆଉ ମୁଁ କରିବି। ଯେତେବେଳେ ନିର୍ଦ୍ଧାର୍ଯ୍ୟ କଲି ମୁଁ କରିବି, ନିଜେ କରିବି ପଞ୍ଚାୟତ କାମ। ତାପରେ ମୁଁ ବିଡ଼ିଓ ମ୍ୟାଡ଼ାମ କହିଲି ଯେ ଯାହା ତାର ପ୍ରୋସିଜର ଅଛି, ମାନେ ସେ ମୋତେ କହିଲେ ମୋତେ ଲେଟର ଦିଅ। ତହସିଲଦାରଙ୍କୁ ସିଏ ଫରୱାର୍ଡ଼ କଲେ। ମୁଁ ଲେଟର ଦେଲା ପରେ ତାପରେ ସିଏ ବି ଆରଆଇକି ଦେଲେ। ଆରଆଇ ମୋତେ ଆମକୁ ରଙ୍ଗ ବଜାର ପୁରା ପଏଣ୍ଟ ଉପରେ ଜାଗା ଦେଖିଲେ, ସରକାରୀ ଜାଗା, ଯାହାକି ମାନେ ଜବରଦଖଲକାରୀ ମାନେ ସେଠି ଦୋକାନ କରିକି ବସିଛନ୍ତି। ପୁଣି ଆମେ ବିଡ଼ିଓ ମ୍ୟାଡ଼ାମଙ୍କୁ ଦେଖା କରି ଏ ସମସ୍ୟା ବିଷୟରେ ଜଣେଇଲୁ। ସେ ପୁଣି ଲେଟରଟା ଦିଆହେଲା। ତାପରେ ତାକୁ ଆରଆଇ ଏଭିକ୍ସନ ପାଇଁକି ଆମକୁ ତହସିଲଦାର ଜଣେଇଦେଲେ ଆରଆଇକୁ। ତାପରେ ସେଇଟା ବି ଏଭିକ୍ସନ ହେଇଗଲା ପରେ ଆମେ ଜୁଲାଇ ମାସ 20 ତାରିଖ ଦିନ ଆମେ ଯେତେବେଳେ ଗଲୁ ବ୍ଲକକୁ, ମ୍ୟାଡ଼ାମକୁ କହିଲି ଯେ ମ୍ୟାଡ଼ାମ ଜାଗା ଖାଲି ହେଇଗଲା ଆଉ କାମଟା କରିବା ନା। ମୁଁ ଯାଇକି ଡାକି ଦେଇକି ୱାର୍କରଟା ଦେଇଦେଉଛି, ଆପଣ କାମ ଆରମ୍ଭ କରନ୍ତୁ, ବିଜେପି କାମ ଶୀଘ୍ର ସାରନ୍ତୁ। ତାପରେ ମାନେ ଏମିତି 3-4 ଦିନ ଭିତରେ ଏମିତି କୋଉଠୁ ତାଙ୍କ ପାଇଁ ଆସିଗଲା, ମାନେ କିଏ ତାଙ୍କୁ ହିସାବ ଦେଲା ଯେ ମାନେ ଏ କାମଟା ଏଇ ସରପଞ୍ଚ କରିପାରିବେ ନାହିଁ। ଆମେ ସେଠୁ ମାନେ 24 ତାରିଖ ଦିନ ପୁଣି ଡକେଇକି ଆମକୁ କହୁଛନ୍ତି ଆପଣମାନେ କାମ କରିପାରିବେନି। ମୁଁ କହିଲି କାହିଁ କରିପାରିବୁ? ନା ନାଇଁ, ବିଜେପି କାମ ତ ଆପଣ କରିପାରିବେନି। ଆପଣ ଏଠି କଣ୍ଟ୍ରାକ୍ଟର କରି ମାନେ କରିବାକୁ ଆସିଛନ୍ତି କି? ଆପଣ ପଞ୍ଚାୟତ ପଞ୍ଚାୟତ କାମ କରୁନାହାନ୍ତି, ବ୍ଲକ କାମରେ କାହିଁ ମୁଣ୍ଡ ପୁରଉଛନ୍ତି? ତାପରେ ଦଳିତ ଜାତି କହିକି ମାନେ ସିଏ ମାନେ ବହୁତ ମାନେ ନିର୍ଦ୍ଦିଷ୍ଟ ଜାଗାକୁ ଯିବା ପାଇଁ ବି ଆମକୁ ନିର୍ଦ୍ଦେଶ ଦଉଛନ୍ତି। ଆପଣ କିଏ ଆମକୁ କୋଉଠିକି ଯିବା ପାଇଁ କହିବା ପାଇଁ? ଆମେ ଜୁଲାଇ 27 ତାରିଖର କଲେକ୍ଟର ଗ୍ରିଭାନ୍ସ ଥିଲା। ଆମେ ସେଠି ମୁଁ ଏଠି ଅଭିଯୋଗ ଜଣାଇଥିଲି କି ବିଡ଼ିଓ ମ୍ୟାଡ଼ାମ ଆମକୁ ଏମିତି ଅଶ୍ଳୀଳ ବ୍ୟବହାର କଲେ, ବିଜେପି କାମରେ ମୁଣ୍ଡ ଭର୍ତ୍ତି କର ନାହିଁ ବୋଲି କହିକି ଆମକୁ ମାନେ ଚାମ୍ବରରୁ ବାହାର କରିଦେଲେ। ଆମେ ଅଭିଯୋଗ ଦେଲା ପରେ ବି କଲେକ୍ଟର ତାର କିଛି ସମସ୍ୟାର ସମାଧାନ ନ କରିକି ଓଲଟ ବିଡ଼ିଓ ମ୍ୟାଡ଼ାମକୁ କହୁଛନ୍ତି ତାଙ୍କ ନାଁରେ ଏଫଆଇଆର ଦିଅ କହିକି ଆମକୁ ସିଏ ବି ଆମକୁ ସେ ଗ୍ରିଭାନ୍ସରୁ ବାହାର କରିଦେଲେ। ତାପରେ ମୁଁ ମାନେ ସେଠି 25-30 ମହିଳାଙ୍କୁ ନେଇକି ବି ଯାଇଥିଲି, ମୁଁ ଏକା ଯାଇନଥିଲି। ତାପରେ ମୋତେ ଏମିତି ସିଏ ବି ବହୁତ ଦୁର୍ବ୍ୟବହାର କଲେ ଗ୍ରିଭାନ୍ସ ଦିନ। ଆଗାମୀ ଦିନରେ ଆପଣ କଣ ପଦକ୍ଷେପ ନେବେ? ଆଗାମୀ ଦିନ ମୋ ଯେହେତୁ ଦଳିତ ଜାତି ଆଉ ମାନେ ମହିଳା ସରପଞ୍ଚ ଏମିତି କହିକି ମୋତେ ମାନେ କିଛି କରିପାରିବନି ଏମିତି କହିକି ମୋତେ ଚାମ୍ବରରୁ ବାହାର କଲେ। ମୁଁ ଆଗାମୀ ଦିନରେ ମାନେ ଜୁଲାଇ ଅଗଷ୍ଟ 25 ତାରିଖ ଦିନ ମୁଁ ବ୍ଲକରେ ଗଣ ଧାରଣା ଦେବି ସାର୍। ସବୁକୁ ନେଇକି ମୁଁ ଇଏ ଦଳିତ ଜାତି କହିକି ଗୋଟେ ମହିଳା ସରପଞ୍ଚକୁ ଏମିତି ଦୁର୍ବ୍ୟବହାର କରିବା, କାହା ନିର୍ଦ୍ଦେଶରେ ସିଏ କାମ କରିବା ପାଇଁ ମନା କରିଦେଲେ 3-4 ଦିନରେ? ଏମିତି କୋଉଠି ନିର୍ଦ୍ଦେଶ ଆସିଲା, ସିଏ ଆମକୁ ଉତ୍ତର ଦେବେ। ଆଉ ତାପରେ କହିଲେ ଯେ ଗାଇଡଲାଇନ ଅଛି ସିଏମଙ୍କର। ସେ ବିଡ଼ିଓଙ୍କ ନାମ ହେଉଛନ୍ତି ମାନେ ରଶ୍ମିତା ନାଥ। ଧନ୍ୟବାଦ।